রাজকোট ঘটনাপরে জয়পুরের ছটি গেমিং জোনকু সিল করা যাইছি রকোট দুর্ঘটনা পরে রস্তান গেমিং জোন্মধ্য নজর রাখা নির্দেশ রয়েছে গ্রেটর ম্যুনিপাল্টি কর্পোরেশন এবং অগ্নিশম অধিকারী মানে জয়পুরের ছটি গেমিং জোন সিল এই গেমিং জোন্ সবুনে সুরক্ষা ত্রুটি মিলা পরে কাজানুষ্ঠান গ্রহণ করা ডেপুটি অগ্নিশম কমিশনার সরিতা চৌধুরী এবং মুখ্য অগ্নিশম অধিকারী গৌতম লাল সহ জয়পুর অনেক মলরে গেমিং জোন্ যাঞ্চ করে অগ্নি নিরাপত্তা অভাবর ভূতবঙ্গা হরর হাউস গেমর জোন্ ସମେତ ଛଅଟି ଗେମିଂ ଜୋନ୍ ସିଲ୍ ହୋଇଛି ରାଜକୋଟ ଭଳି ଦୁର୍ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ନିରନ୍ତର ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସୁଦ୍ଧା ଛଅଟି ଗେମିଂ ଜୋନ୍ ସିଲ୍ ହୋଇଛି ଅନ୍ୟ ସ୍ଥାନରେ ମଧ୍ୟ ତଦନ୍ତ ଚାଲିଛି କାଠ ଥର୍ମୋକୋଲ୍ ପ୍ଲାଷ୍ଟିକ୍ କପଡ଼ା ରବର ଭଳି ଅତ୍ୟଧିକ ଜ୍ୱଳନଶୀଳ ସାମଗ୍ରୀ ବ୍ୟବହାର କରି ଏହି ଗେମିଂ ଜୋନ୍ ତିଆରି ହୋଇଛି ନିର୍ଦ୍ଦିଷ୍ଟ ଗେମିଂ ଜୋନ୍ର ଏନ୍ଓସି ନଥିଲା କିନ୍ତୁ ପୁରା ମଲ୍ରେ ଏନ୍ଓସି ଅଛି ମୁଖ୍ୟ ଅଗ୍ନିଶମ ଅଧିକାରୀ ଗୌତମ ଲାଲ କହିଛନ୍ତି ଯେ ଜୟପୁରରେ କୋଡ଼ିଏରୁ ଅଧିକ ଗେମିଂ ଜୋନ୍ ଅଛି ଏବଂ ସେସବୁର ଅନୁଧ୍ୟାନ ଚାଲିଛି